ତୁମେ ମାମୁଙ୍କ ଘର ଉପରକୁ ଟେକା କ'ଣ ପାଇଁ ଖପାଡୁଛ? ମାମୁଁ ପ୍ରଥମା ଅଷ୍ଟମୀରେ ବଡ଼ ଦିଦିକୁ ଡ୍ରେସ୍ ଦେଲେ, ମୁଁ ସାନ ବୋଲି ଦେଲେନି, ସେଥିପାଇଁ ଖପାଡ଼ିଛି। ମୁଁ ଶୁଣିଛି ତୁମେ କାର୍ତ୍ତିକ ମାସରେ ଆମିଷ ଖାଅନି। ଠିକ ଶୁଣିଛ, ଦିନରେ ଖାଏନି, ରାତିରେ ଖାଏ। ସାର୍ ତୁମକୁ କ'ଣ ପାଇଁ ମାରିଲେ? ସାର୍ କହିଲେ, ହିଷ୍ଟ୍ରି ବିଷୟରେ କିଏ କ'ଣ ଜାଣିଛ କୁହ। ମୁଁ କହିଲି, ଭିଡ଼ିଓ ଦେଖି ସାରି ହିଷ୍ଟ୍ରି ଡିଲିଟ୍ କରିଦିଏ। ତୁମେ ମାନେ ପୋଲିସ ଷ୍ଟେସନ କ'ଣ ପାଇଁ ଆସିଛ? ସକାଳ ହେଲେ ଛାଡ଼ ଖାଇ ଏ ମଣିଷମାନେ ଆମକୁ ରାକ୍ଷସ ପରି ଖାଇବେ। ଆମେ ଆସିଛୁ ପୋଲିସ ପ୍ରୋଟେକ୍ସନ ପାଇଁ। ହଉ, ଜୀବନରେ ଆଗକୁ ବଢ଼ିବାକୁ ହେଲେ ମତେ କ'ଣ କରିବାକୁ ହେବ? ଏଇ ସାଙ୍ଗେ ପଥର ଆଣି ତୋ ଫୋନକୁ ଦୁଇ ଖଣ୍ଡ କରିଦେ। ବାବୁ, ତୁମ ଭଉଣୀ କେତେ ସୁନ୍ଦର! ମୋ ଭଉଣୀ ଏତେ ସୁନ୍ଦର ଯେ ତାକୁ ଦେଖିକି ରୋଟି ବି ପୋଡ଼ିଯାଏ। ତୁମେ ଛେଳି ନେଇକି କୁଆଡେ ଯାଉଛ ର? କାଲି ଏକ୍ଜାମ ଥିଲା, ମତେ ଲାଗୁନି ମୁଁ ପାସ୍ କରିବି। ଆଗରୁ ଛେଳି ନେଇ ଆସିଛି। କାଲି ଚରେଇବାକୁ ଯିବି। ତୁମେ ଏତେ ଦୁଃଖୀ କ'ଣ ପାଇଁ? ବାପା ସବୁବେଳେ ବାହାରେ ରୁହନ୍ତି, ମୁଁ ତାଙ୍କ ସାଥିରେ ଖେଳି ପାରେନି। ବାବୁ, ଏଇ ନେ ପିଠା ଖାଇଦେ ଆମର। ଭାଇକୁ ନୂଆ ଡ୍ରେସ୍ ଦେଲ, ମତେ ଖାଲି ପିଠା ଦଉଛ ଖାଇବାକୁ। ମୁଁ ଖାଇବିନି, ଯାହା